ଆମ ହିନ୍ଦୁ ଧର୍ମର ଇତିହାସରେ ଋଷି, ମୁନି, ସାଧୁ, ସନ୍ଥ, ସନ୍ନ୍ୟାସୀ ଏବଂ ଯୋଗୀମାନଙ୍କର ସେପରି ଭୂମିକା ରହିଛି, ଯେପରି ଏକ ସୁଖୀ ପରିବାରରେ ବୟସ୍କ ଲୋକମାନଙ୍କର ଭୂମିକା ରହିଥାଏ। ତାହା ହିନ୍ଦୁ ଧର୍ମର ଯେକୌଣସି ବି ଗ୍ରନ୍ଥ ହେଉନା କାହିଁକି, ସେଥିରେ ଋଷିମୁନିମାନଙ୍କ ବିଷୟରେ ନିଶ୍ଚିନ୍ତ ଉଲ୍ଲେଖ କରାଯାଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି ଯେ ଏହି ଋଷି, ମୁନି, ସାଧୁ, ସନ୍ଥ, ସନ୍ନ୍ୟାସୀ ଏବଂ ଯୋଗୀମାନଙ୍କ ମଧ୍ୟରେ କ'ଣ ଅନ୍ତର ରହିଛି? ଏସବୁ ପ୍ରକୃତରେ କେଉଁମାନଙ୍କୁ କୁହାଯାଏ? ଯଦି ଆପଣଙ୍କୁ ଜଣା ନାହିଁ, ତେବେ ଜଣେ ହିନ୍ଦୁ ଧର୍ମୀ ହିସାବରେ ଆପଣଙ୍କୁ ଏକଥା ନିହାତି ଜାଣିବା ଦରକାର। ତେବେ ଚାଲନ୍ତୁ, ଆଜିର ଏହି ନୂଆ ଏପିସୋଡରେ ଏସବୁ ବିଷୟରେ ଭଲ ଭାବରେ ଜାଣିନେବା। ପ୍ରଥମେ ଆସନ୍ତୁ ଜାଣିବା ଋଷିମୁନିମାନଙ୍କ ବିଷୟରେ। ତେବେ ପ୍ରକୃତରେ ବେଦ ଉପନିଷଦରେ ଋଷିକୁ ଏକ ଟାଇଟେଲ ବୋଲି ଉଲ୍ଲେଖ କରାଯାଇଛି। ଏହି ଋଷି ଟାଇଟେଲ ସେଇମାନଙ୍କୁ ଦିଆଯାଇଥାଏ, ଯେଉଁମାନଙ୍କୁ ନିଜ ଶାସ୍ତ୍ର ବିଷୟରେ ସବୁ କିଛି ଜଣାଥାଏ ଏବଂ ଏମାନେ ପ୍ରତ୍ୟେକ ଜିନିଷ ପଛର ବିଜ୍ଞାନକୁ ଭଲ ଭାବରେ ଜାଣିଥାନ୍ତି। ଏମାନେ ଯାହା ବି କହିଥାନ୍ତି, ସେଇଆ ହିଁ ହୋଇଥାଏ। ଏମାନଙ୍କ କଥା କେବେ ହେଲେ ବି ମିଛ ବୋଲି ପ୍ରମାଣିତ ହୋଇନଥାଏ। ସେଥିପାଇଁ ଏମାନେ ଦେଇଥିବା ଅଭିଶାପ କିମ୍ବା ବରଦାନ କେବେ ବି ବ୍ୟର୍ଥ ଯାଇନଥାଏ। ଯେପରି ଋଷି ଦୁର୍ବାସାଙ୍କ ବରଦାନ ଯୋଗୁଁ ହିଁ ମାତା କୁନ୍ତୀଙ୍କୁ ସମସ୍ତ ଦେବପୁତ୍ର ପ୍ରାପ୍ତ ହୋଇଥିଲେ। ଋଷିମାନଙ୍କୁ ଆମେ ପ୍ରାଚୀନ କାଳର ବୈଜ୍ଞାନିକ ମଧ୍ୟ କହିପାରିବା। ଯେପରି ଆଜିର ମହାନ ବୈଜ୍ଞାନିକମାନଙ୍କ କଥାକୁ କେହି ବି ଏଡ଼ାଇ ଦିଅନ୍ତି ନାହିଁ, ସେପରି ହଜାର ହଜାର ବର୍ଷ ତଳେ ଋଷିମାନେ କହୁଥିବା କଥାକୁ କେହି ବି ଏଡ଼ାଇ ଦେଉନଥିଲେ। ଆମ ହିନ୍ଦୁ ଧର୍ମରେ ଚାରି ପ୍ରକାରର ଋଷିମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଏକରେ ହେଉଛି ମହାଋଷି, ଯେଉଁମାନେ ଋଷିମାନଙ୍କର ଗୁରୁ ହୋଇଥାନ୍ତି। ମାନେ ଋଷିମାନଙ୍କର ଋଷିକୁ ମହାଋଷି ବୋଲି କୁହାଯାଇଥାଏ। ଦୁଇରେ ରାଜ ଋଷି, ମାନେ ଯଦି କୌଣସି ରାଜା ନିଜ ସିଦ୍ଧ ତପସ୍ୟା ବଳରେ ସନ୍ନ୍ୟାସୀ ହୋଇ ଋଷିମାନଙ୍କର ଜ୍ଞାନ ପ୍ରାପ୍ତ କରିନିଏ, ତେବେ ତାଙ୍କୁ ରାଜ ଋଷି ବୋଲି କୁହାଯାଇଥାଏ। ତିନିରେ ବ୍ରହ୍ମ ଋଷି, ମାନେ ଯେଉଁ ଋଷିମାନଙ୍କ ପାଖରେ ଅପର ଆଧ୍ୟାତ୍ମିକ ଜ୍ଞାନ ରହିଥାଏ, ସେମାନଙ୍କୁ ବ୍ରହ୍ମ ଋଷି ବୋଲି କୁହାଯାଇଥାଏ। ଯେପରି ବ୍ରହ୍ମ ଋଷି ବଶିଷ୍ଠ ଆଉ ବ୍ରହ୍ମ ଋଷି ବିଶ୍ୱାମିତ୍ର, ଯିଏ ଭଗବାନ ରାମଙ୍କର ଗୁରୁ ଥିଲେ। ଚାରିରେ ଦେବ ଋଷି, ମାନେ ଯଦି କୌଣସି ଦେବତା ଅତ୍ୟଧିକ ଜ୍ଞାନ ଆହରଣ କରିନିଅନ୍ତି, ତେବେ ତାଙ୍କୁ ଦେବ ଋଷି ବୋଲି କୁହାଯାଏ। ଯେପରିକି ଋଷି ନାରଦ ମୁନି, ଯିଏ ଜଣେ ଦେବ ଋଷି ଅଟନ୍ତି, ଯାହାଙ୍କ ପାଖରେ ଋଷିମାନଙ୍କ ସହିତ ମୁନିମାନଙ୍କର ମଧ୍ୟ ସମସ୍ତ ଜ୍ଞାନ ରହିଛି। ତେବେ ମୁନି ଶବ୍ଦକୁ ସଂସ୍କୃତର ଏକ ଶବ୍ଦ ମନନରୁ ନିଆଯାଇଛି, ଯାହାର ଅର୍ଥ ହେଉଛି ଚେତନା ବା ଭାବନା। ମୁନି ସେଇମାନଙ୍କୁ କୁହାଯାଏ, ଯେଉଁମାନେ ବହୁତ ଗଭୀର ଭାବେ ଭାବିଥାନ୍ତି। ଏମାନଙ୍କ ଭାବିବା ଶକ୍ତି ଅନ୍ୟମାନଙ୍କ ଠାରୁ ବହୁତ ଆଗରେ ରହିଥାଏ। ଏବେ ଆସନ୍ତୁ ଜାଣିବା ସାଧୁ ଏବଂ ସନ୍ଥମାନଙ୍କ ବିଷୟରେ। ଆମ ଗ୍ରନ୍ଥମାନଙ୍କରେ ସାଧୁ ସେଇମାନଙ୍କୁ କୁହାଯାଇଛି, ଯେଉଁମାନେ ସବୁବେଳେ ସତ୍ୟର ପଥରେ ଚାଲିଥାନ୍ତି, ଯେଉଁମାନେ କେବେ ବି କାହା ସହିତ କିଛି ବି ଖରାପ କରିନଥାନ୍ତି। ସେହିପରି ସନ୍ଥ ସେଇମାନଙ୍କୁ କୁହାଯାଏ, ଯେଉଁମାନେ କଡ଼ା ତପସ୍ୟା କରି ଜ୍ଞାନ ହାସଲ କରିଥାନ୍ତି, ଯାହାଦ୍ୱାରା ସେମାନେ ସମାଜର କଲ୍ୟାଣ କରିପାରିବେ। ମାନେ ସିଧା ସିଧା କହିବାକୁ ଗଲେ, ସନ୍ଥ ସେଇମାନଙ୍କୁ କୁହାଯାଏ, ଯେଉଁମାନେ ସମାଜ ଆଉ ସମାଜର ଲୋକମାନଙ୍କୁ ସଠିକ ରାସ୍ତା ଦେଖେଇଥାନ୍ତି। ଏବେ ଆସନ୍ତୁ ଜାଣିବା ସନ୍ନ୍ୟାସୀ ଏବଂ ଯୋଗୀମାନଙ୍କ ବିଷୟରେ। ତେବେ ସନ୍ନ୍ୟାସୀ ସେଇମାନଙ୍କୁ କୁହାଯାଏ, ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ସଂସାରର ମୋହମାୟାକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦିଅନ୍ତି ଏବଂ ସଂସାରର ସବୁ ସୁଖକୁ ତ୍ୟାଗ କରି ଭିକ୍ଷାବୃତ୍ତି କରି ଜୀବନଯାପନ କରନ୍ତି। ସେହିପରି ଯୋଗୀମାନେ ମଧ୍ୟ ସନ୍ନ୍ୟାସୀମାନଙ୍କ ପରି ଭଗବାନଙ୍କ ସାଧନାରେ ନିଜର ସାରା ଜୀବନକୁ ଉତ୍ସର୍ଗ କରିଦିଅନ୍ତି। ତ ଇଏ ଥିଲା ଋଷି, ମୁନି, ସାଧୁ, ସନ୍ଥ, ସନ୍ନ୍ୟାସୀ ଏବଂ ଯୋଗୀମାନଙ୍କ ମଧ୍ୟରେ ଅନ୍ତର ବା ପାର୍ଥକ୍ୟ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।